ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ଆଉ ସରକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶାରୁ ଗରିବୀ ହଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଲୋକକଲ୍ୟାଣ ପାଇଁ ସରକାର ଉତ୍ତମରୁ ଉତ୍ତମ ଯୋଜନା ଓ ନୀତି ନିର୍ଦ୍ଧାରଣ କରିପାରିବେ, କିନ୍ତୁ ଏସବୁ ଯୋଜନାକୁ ଧରା ତଳକୁ ଉତାରି ଅନ୍ତିମ ହିତାଧିକାରୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ଜିଲ୍ଲାପାଳମାନଙ୍କର ଭୂମିକା ଅତ୍ୟନ୍ତ ଆବଶ୍ୟକତା ମନେ କରେ। ଆପଣ ଯଦି ରାଜଧାନୀ କିମ୍ବା କିଛି ସହରାଞ୍ଚଳକୁ ଛାଡ଼ିଦେବେ, ବାକି ସବୁଠାରେ ସରକାର କହିଲେ ଲୋକେ ଅର୍ଥାତ୍ ଲୋକମାନେ ଜିଲ୍ଲାପାଳଙ୍କୁ ହିଁ ବୁଝନ୍ତି। ଦୁର୍ନୀତି ନେଇ ଶୂନ୍ୟ ସହନଶୀଳତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ଅନିୟମିତତା ଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ବେଳେ ହୋଇଥିବା ଦୁର୍ନୀତିର ମଧ୍ୟ ତଦନ୍ତ କରି ଆକ୍ସନ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚୋରା ମଦ କାରବାର ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ବି ପରାମର୍ଶ ଦେଇଛନ୍ତି। ସେହିଭଳି ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବୁଝି ତାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସରକାରର ଯୋଜନା ଗାକୁ ଚାହେ ସେଟା କେନ୍ଦ୍ର ସରକାରର ଯୋଜନା ହଉ ୟା ରାଜ୍ୟ ସରକାରର ଯୋଜନା ହଉ, ତାକୁ ସଫଳ କରିବା ମୁଖ୍ୟ ଭୂମିକା ଆପଣମାନଙ୍କ ହାତରେ ରହିଛି। ଗୁଡ୍ ଗଭର୍ନାନ୍ସ କମ୍ସ ବାଇ ନଟ୍ ପୋଷ୍ଟପୋନିଂ ଏନି ଡିସିସନ୍। ଗୁଡ୍ ଗଭର୍ନାନ୍ସ ଇଜ୍ ୱେନ୍ ୟୁ ଟେକ୍ ଡିସିସନ୍ସ ଇମିଡିଏଟ୍ଲି ଆଣ୍ଡ ଗିଭ୍ ଜଷ୍ଟିସ୍ ଟୁ ଦ ପିପଲ୍ ଫର୍ ୱିଚ୍ ୟୁ ହାଭ୍ ଜଏଣ୍ଟ ଦ ସର୍ଭିସ୍। ଯେଉଁମାନେ ସରକାରୀ ଅଫିସକୁ ଆସିବେ ତାଙ୍କୁ ଯାହା ଡିଗ୍ନିଟି, ଯାହା ରିସ୍ପେକ୍ଟ ଆମକୁ ଦେବା କଥା ସେଇଟା ନିହାତି ଦରକାର। ସେଇଟା ଆପଣ କେମିତି ଚିନ୍ତା କରିବେ କ'ଣ କରିବେ, ବଟ୍ ଆଇ ଥିଙ୍କ୍ ଏଇଟା ଗୋଟେ ୱି ଶୁଡ୍ ୱାର୍କ ଅନ୍ ଇଟ୍। ଲୋକ ଅଫିସରେ ଆସିବେ, ଭଲ ପ୍ରକାରରେ ଟ୍ରିଟ୍ ହେବେ, ଆପଣ ତାହେଲେ ସମାଧାନ କରିପାରିବେ ନା କରିପାରିବେ ସେଇଟା ଅଲଗା କଥା, କିନ୍ତୁ ପ୍ରପର୍ ଡିଗ୍ନିଟି ଆମେ ଲୋକଙ୍କୁ କେମିତି ଦେବା। ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏଥିରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।